ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ରାଣୀ ପ୍ରିୟଦର୍ଶନୀର, ଦେଖିନେବେ। ଏ ପଣ୍ଡା, ମୁଁ ତମକୁ କହୁଛି, ମୁଁ କହୁଛି। ପଣ୍ଡା, ପଣ୍ଡା, କୋଉ ପଣ୍ଡା? କିଏ ସିଏ? ବାପି ପଣ୍ଡା, ରାଣୀ ପଣ୍ଡା, ଗଜରୀ ପଣ୍ଡା? ମ୍ୟାଡ଼ାମ୍, ପଣ୍ଡା କିଏ? କେଉଁ ପଣ୍ଡା କଥା କହୁଛ? କ'ଣ ତା ନାଁ ନେଲେ ତୁମକୁ ଡର ଲାଗୁଛି? ଏଁ, ତା ନାଁ ତ ବି ତୁମେ କହିପାରୁନ ଠିକ୍ ସେ। ତମ ପାଟିରେ ତ ଆସୁନାହିଁ ତା ନାଁଟା କ'ଣ। ତା ନାଁଟା ଧରିକି ଦେଖ। ସେ ଓଡ଼ିଶାର, ଓଡ଼ିଶାବାସୀ ମାନେ କଣ କଲେ, କିଛିଟା ଯୋଉ ଗଧ ଗଜନେ ଗଧ ଗବଗାଣ୍ଡୁ ମାନେ ସପୋର୍ଟ କରୁନାହାନ୍ତି। ହଁ ମ୍ୟାଡ଼ାମ୍, ଭଲ କଥାଟେ କହିଲ। କ'ଣ ତାକୁ ଯିଏ ସପୋର୍ଟ କରୁଛି, ସେ ହେଉଛନ୍ତି ଗବଗାଣ୍ଡୁ। ଆଉ ତମକୁ ଯିଏ ସପୋର୍ଟ କରୁଛନ୍ତି, ସେ କିଏ? ସେ ବି ଗବଗାଣ୍ଡୁ ହେଇଥିବେ। ତୁମମାନଙ୍କୁ ସପୋର୍ଟ କରିବାଟା ପବ୍ଲିକଙ୍କର ହିଁ ଭୁଲ। ସପୋର୍ଟ ନ କଲେ ତୁମେ ଆସିକି ଏଇ ପବ୍ଲିକରେ ନା ସୋସିଆଲ ମିଡ଼ିଆରେ ଆସିକି ଏଇ କଥା ଗୁଡ଼ା କୁହନ୍ତନି। ଗବଗାଣ୍ଡୁ, ଅଶିକ୍ଷିତ, ଏସବୁ କୁହନ୍ତନି। ତୁମମାନଙ୍କୁ ସପୋର୍ଟ କରୁଛନ୍ତି ବୋଲିକି ତୁମ ଆଜି ମୁହଁ ବଢ଼ିଯାଇଛି। କେହି ଯଦି ସପୋର୍ଟ ନ କରନ୍ତେ ନା, ତୁମେ ସେମିତିକା ଘର ଦେଇକିନା ବସିକି ରୁହନ୍ତ, ବୁଝିଲ? ସେଇ ତାଙ୍କର ପ୍ରିୟ ମ୍ୟାଡାମ, ପଣ୍ଡା ମ୍ୟାଡାମ। ଅବଭିୟସଲି ତାର ବୟସ ସରିଗଲାଣି, ସେଥିଲାଗି ତ ସେ ଉତ୍ପାତ ହଉଛି ନା। ହଁ ମ୍ୟାଡ଼ାମ୍, ତାଙ୍କର ତ ବୟସ ସରିଯାଇଛି, ତୁମର ତ କିନ୍ତୁ 18, 17 ପୁରିକି 18 ଚାଲିଛି ଆଉ ନାଇଁ। ତାଙ୍କ ବୟସ ସରିଗଲା, ତୁମ ବୟସ ଏଇଖିନି ବାହାରିଲା, 17 ପୁରିକି 18 ଚାଲିଲା। ସେଥିପାଇଁ ତୁମେ ଉତ୍ପାତ ହେଉଛ ଆସିକି, ନାଇଁ? ଶସ୍ତା ପ୍ରମୋସନ, ଶସ୍ତା ପବ୍ଲିସିଟି, ଶସ୍ତା ବିଜନେସ କରୁଛି ନା ନିଜର ନାଟକକୁ ହାଇଲାଇଟ କରିବା ପାଇଁ, ନିଜକୁ ହାଇଲାଇଟ କରିବା ପାଇଁ। ତମେ ଦେଖିପାରୁନ ତାଙ୍କର ପେଚା ବୁଝନି, କୁକୁଡ଼ା ଗାଣ୍ଡି ଭଳିଆ ତା ମାନେ ନାକଟା, ଦେଖିପାରୁନାହାନ୍ତି ଆପଣ ମାନେ? କ'ଣ କହିଲ ମ୍ୟାଡ଼ାମ୍? ତା ନାକ କୁକୁଡ଼ା ଗାଣ୍ଡି ଆଉ ତମର କହିବି ହେଇକିନି, ସେ ଭିଡ଼ିଓ ବି ଅଛି। ଯାହାକୁ କହୁଛ, ତମେ ବି ଗୋଟେ ନାରୀ, ସିଏ ବି ଗୋଟେ ନାରୀ। ସମ୍ମାନ ଦେବା ଶିଖ ଆଗରେ, ହେଲା? ଗୋଟେ ନାରୀ ପଛରେ ନାଗୁଛ ଆଉ ଗୋଟେ ନାରୀର ତାର ଖରାପ ଗୁଣ ବି କହୁଛ, ଭଲ ଗୁଣ ବି କହୁଛ। ତମ ମୁହଁକୁ ଟିକେ ଲାଜ ସରମ ନାହିଁ ବା। ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡିଛି। ଆଜି ଖଣ୍ଡଗିରି ଆମକୁ ଆସିନୁ, କାଲି ସୁଯୋଗ ମିଳ ଓହୋ, ମ୍ୟାଡ଼ାମଙ୍କର ତାହେଲେ ଏଠି ପ୍ରୋବ୍ଲେମ୍। ଖଣ୍ଡଗିରିକି ଏଥର ମନା ହେଇଛି ବୋଲି ସେଥିପାଇଁ ତୁମମାନଙ୍କର ମନ ଦୁଃଖ ଅଛି, ନାଇଁ? ଆଉ ଯିଏ ଖଣ୍ଡଗିରି ଗଲା, ତା ଗାଣ୍ଡି ପଛରେ ତୁମେ ସବୁ ନାଗିଯାଇଛ। କାରଣ ତୁମମାନଙ୍କୁ ମନା ଯେତେବେଳେ କରାହେଇଛି, ଏଁ? ତମ ଟ୍ୟାଲେଣ୍ଟ ନାହିଁ ବୋଲିକି ତୁମକୁ ଡକା ହେଇନି। ତାକୁ ଟ୍ୟାଲେଣ୍ଟ ଅଛି ବୋଲି ସେ ଯାଇଛି। ଆଉ ଗୋଟେ ଭିଡ଼ିଓ ଭଲ ଦେଖେଇବି, ୱେଟ୍ କର। ଦେଖନ୍ତୁ, ଯାହାକୁ ଆକ୍ଟିଂ ଜଣାଥିବ ନା, ଯାହା ଭିତରେ ଆକ୍ଟିଂ ମାନେ ଗୋଟେ କଳା ଜଣାଥିବ ନା, ସେ କେବେ ଭାଷା ୟୁଜ କରିବ ଏଟା ଆଉ ଗୋଟେ ବଢ଼ିଆ କଥାଟେ କହିଲ। ଯାହାକୁ ଆକ୍ଟିଂ ଜଣାଥିବ, ସେ ଭାଷା କହିବନି। ପବ୍ଲିକ୍ କ'ଣ କହୁଛନ୍ତି, ସେଇଟା ଶୁଣିବ, ବୁଝିଲ? ପବ୍ଲିକ୍ କ'ଣ କହୁଛନ୍ତି, କେଉଁମାନେ ଆସିବା ଦରକାର, କେଉଁମାନେ ଆକ୍ଟିଂ କରିବା ଦରକାର, ସେଇଟାକୁ ଦେଖ, ପବ୍ଲିକ୍ କ'ଣ କହୁଛନ୍ତି। ଜୟ ଜଗନ୍ନାଥ ଓଡ଼ିଶାବାସୀ। ୟାଙ୍କୁ କିଏ ଚିହ୍ନି ପାରୁଛନ୍ତି ତ? ଇଏ ଓଡ଼ିଶାରେ କିଏ? ଦେଖନ୍ତୁ, କେଉଁ ଭଳିଆ ଡ୍ରିଙ୍କସ୍ କରିକି ଆମର ଓଡ଼ିଶାବାସୀକି ଇଏ ଗାଳି ଦେଉଛି। ଏ ଲୋକକୁ ଟିକେ ଚିହ୍ନନ୍ତୁ। ଆପଣମାନେ ୟାକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ସେ କେଉଁ ଭଳିଆ ଡ୍ରିଙ୍କସ୍ କରିକି ଆମ ଓଡ଼ିଶା ନାରୀମାନଙ୍କୁ ଗାଳି ଦେଉଛି। ଗୋଟେ ନାରୀ ଜାତିର କଳଙ୍କ। ଆକୁ କେହି ସପୋର୍ଟ କରନ୍ତୁନି, ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି। ୟାକୁ ଗଜପତି ରୋଷ୍ଟର କିଳା ଦେଇଥିଲା, ଇଏ ବଞ୍ଚିଗଲା। ଏ କେଉଁ ହୋଟେଲର ମାଲ ପିଇକି, ଡ୍ରିଙ୍କସ୍ କରିକି କାହା ସାଙ୍ଗରେ ଯାଇକି ଓଡ଼ିଶାର ନାରୀମାନଙ୍କୁ ଗାଳି ଦେଉଛି। ୟା ଲାଇଭ୍ କେହି ମାନେ ଦେଖିଥିବେ। ଏତିକି ରିକ୍ୱେଷ୍ଟ, ମୋ ଆର୍ମି ଥ୍ରୁରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀ, ଆକୁ କେହି ସପୋର୍ଟ କରନ୍ତୁ ନା, ଆକୁ ଓଡ଼ିଶାରୁ ତଡ଼ିପାର କରନ୍ତୁ। ଜୟ ଜଗନ୍ନାଥ। ଦେଖିଲ ତ ମ୍ୟାଡ଼ାମ୍, ଯେଉଁ ପବ୍ଲିକ୍ ତୁମକୁ ସପୋର୍ଟ କରୁଛନ୍ତି, ସେଇ ପବ୍ଲିକ୍ କ'ଣ କହୁଛନ୍ତି? ଏ ଚିନ୍ତା କର, ସେଇ ପବ୍ଲିକଙ୍କ ପାଇଁ ଆଜି ତୁମେ ଫେମସ୍ ହେଇଛ। ସେଇ ପବ୍ଲିକ୍ ଯଦି ଚାହିଁବେନି ନା, ଉପରୁ ନେଇକି ତଳକୁ ଆଣିକି ପକାଇଦେବେ। ପବ୍ଲିକ୍ କେତେବେଳେ ଗବ ଗାଣ୍ଡୁ କହିବନି, ଏଇଟା ମନେ ରଖିଥିବେ, ବୁଝିଲ? ଆଉ ମୋ ଭାଇମାନଙ୍କୁ ସବୁ ରିକ୍ୱେଷ୍ଟ, କାହାକୁ ସପୋର୍ଟ କରୁଛ, କମେଣ୍ଟ ବକ୍ସରେ ଜଣାଇଦେବେ। ଜୟ ଜଗନ୍ନାଥ।